ପ୍ରତିବର୍ଷ ଜୁନ୍ 20ରେ ଜାତିସଂଘ UNHCR ଏବଂ ନାଗରିକ ଗୋଷ୍ଠୀ ବିଶ୍ୱ ଶରଣାର୍ଥୀ ଦିବସ କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ଯୁଦ୍ଧ ଉତ୍ପୀଡ଼ନ ଏବଂ ନିର୍ଯାତନା କାରଣରୁ ଘରୁ ପଳାଇବାକୁ ବାଧ୍ୟ ହୋଇଥିବା ଶରଣାର୍ଥୀଙ୍କୁ ସମ୍ମାନିତ କରିବା, ସଚେତନତା ସୃଷ୍ଟି କରିବା ଏବଂ ସମର୍ଥନ କରିବା ପାଇଁ ଏହି ଦିବସ ପାଳିତ ହୋଇଆସୁଛି। ତେବେ ଶରଣାର୍ଥୀଙ୍କୁ ନିଜ ଦେଶରେ ସ୍ଥାନ ଦେବାରେ ଭାରତ ଆଗରେ ରହିଛି। ଅତିଥି ଦେବଭବର ଆହ୍ୱାନ ନେଇ ଭାରତ ଅନେକ ଦେଶର ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ସହ ଅନେକ ଭାରତୀୟ ନାଗରିକ ହେବାର ସୁଯୋଗ ମଧ୍ୟ ଦେଇଛନ୍ତି। 2017 UNHCR ରିପୋର୍ଟ ଅନୁସାରେ ଭାରତରେ 2 ଲକ୍ଷ ଶରଣାର୍ଥୀ ଅଛନ୍ତି। ଏହି ଶରଣାର୍ଥୀମାନେ ମିଆଁମାର, ଆଫଗାନିସ୍ତାନ, ସୋମାଲିଆ, ତିଦ୍ଧତ, ଶ୍ରୀଲଙ୍କା, ପାକିସ୍ତାନ, ପାଲେଷ୍ଟାଇନ୍ ଏବଂ ବର୍ମା ଭଳି ଅନେକ ଦେଶରୁ ଆସିଛନ୍ତି। UNHCR ଏପରିକି ଶରଣାର୍ଥୀ ସଙ୍କଟର ମୁକାବିଲା ପାଇଁ ଭାରତକୁ ପ୍ରଶଂସା କରି କହିଛି ଯେ ଏହା ଅନ୍ୟ ଦେଶମାନଙ୍କ ପାଇଁ ଅନୁକରଣ କରିବା ପାଇଁ ଏକ ଆଦର୍ଶ। ତେବେ ଏହାର ସମସ୍ତ ପଡ଼ୋଶୀ ଦେଶରୁ ଆସୁଥିବା ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ପାଇଁ ଭାରତ କେତେ ସମର୍ଥ? 1.2 ବିଲିୟନ୍ ଜନସଂଖ୍ୟାକୁ ସୁବିଧା ଯୋଗାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଦେଶର ସମ୍ବଳ ଏବେ ହ୍ରାସ ପାଇବାରେ ଲାଗିଛି। ଯେହେତୁ ଦେଶର ସୀମା ଅତ୍ୟନ୍ତ ଖରାପ ଏବଂ ଆସୁଥିବା ଶରଣାର୍ଥୀ ମଜୁରୀ ହ୍ରାସ କରିପାରେ ଏବଂ ପୂର୍ବରୁ ଅଭାବ ଥିବା ସମ୍ବଳ ଉପରେ ଏହାର ପ୍ରଭାବ ପକାଇବାର ଆଶଙ୍କା ରହିଛି। ଶରଣାର୍ଥୀ ଜନସଂଖ୍ୟା ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି, ଯାହା ଏବେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ପ୍ରତିରକ୍ଷା ବିଶେଷଜ୍ଞ ଅନେକ ସମୟରେ ଦାବି କରିଛନ୍ତି ଯେ ଶରଣାର୍ଥୀ ସଙ୍କଟ ଦେଶରେ ଆତଙ୍କବାଦୀ ଏବଂ ଅପରାଧୀଙ୍କ ଅନୁପ୍ରବେଶର ଆଶଙ୍କାକୁ ବଢ଼ାଇଥାଏ। ପଡ଼ୋଶୀ ଦେଶରେ ନିର୍ଯାତିତ ସଂଖ୍ୟାଲଘୁମାନଙ୍କ ପାଇଁ ଭାରତ କ'ଣ କରିଛି? 11 ଡିସେମ୍ବର 2019ରେ ଭାରତୀୟ ସଂସଦ ଦ୍ୱାରା ନାଗରିକତା ସଂଶୋଧନ ଅଧିନିୟମ 2019 ପାରିତ ହୋଇଥିଲା। ଡିସେମ୍ବର 2014 ପୂର୍ବରୁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ନିର୍ଯାତନାରୁ ପଳାୟନ କରିଥିବା ଧାର୍ମିକ ସଂଖ୍ୟାଲଘୁ ସମ୍ପ୍ରଦାୟର ବେଆଇନ ପ୍ରବାସୀ ଭାରତୀୟଙ୍କ ପାଇଁ ଭାରତୀୟ ନାଗରିକତ୍ୱର ରାସ୍ତା ପ୍ରଦାନ କରି ଏହା ନାଗରିକତା ଅଧିନିୟମ 1955ରେ ସଂଶୋଧନ କରିଥିଲା। ଭାରତର ପଡ଼ୋଶୀମାନେ କିପରି ଧାର୍ମିକ ସଂଖ୍ୟାଲଘୁଙ୍କୁ ନିର୍ଯାତନା ଦେଉଛନ୍ତି? 1949ମସିହାରେ କମ୍ୟୁନିଷ୍ଟ ଚୀନ ଦ୍ୱାରା ତିଦ୍ଧତ ଉପରେ ଆକ୍ରମଣ କରାଯାଇଥିଲା। ସେହି ଦିନଠାରୁ ତିଦ୍ଧତୀୟମାନଙ୍କ ମଧ୍ୟରୁ 1.2 ମିଲିୟନରୁ ଅଧିକ ଲୋକ ନିହତ ହୋଇଥିଲେ, 6000ରୁ ଅଧିକ ମଠ ନଷ୍ଟ ହୋଇଯାଇଥିଲା ଏବଂ ହଜାର ହଜାର ତିଦ୍ଧତୀୟ କାରାଗାରରେ ଥିଲେ। ଏହାପରେ ତିଦ୍ଧତର ଅନେକ ଶରଣାର୍ଥୀ ଭାରତ ମୁହାଁ ହୋଇଥିଲେ। ତିଦ୍ଧତର ଧର୍ମଗୁରୁ ଦଲାଇଲାମା ମଧ୍ୟ ଭାରତରେ ରହିଆସୁଛନ୍ତି। ତେବେ ଭାରତ ପାଇଁ ଶରଣାର୍ଥୀ ସଙ୍କଟ ଦିନକୁ ଦିନ ବଢ଼ୁଥିବା ବେଳେ ମୋଦି ସରକାର ଦେଶର ସୁରକ୍ଷା ପାଇଁ ନୂଆ ଆଇନ ଆଣିଛନ୍ତି। ସିଏଏ ଏବଂ ଏନ୍ଆଇସି ଭଳି ଆଇନ ଭାରତରେ ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ କରିବା ସହ ଅବାଧ ଅନୁପ୍ରବେଶକାରୀଙ୍କୁ ଦେଶରେ ପ୍ରବେଶ ନ କରିବା ଦିଗରେ ଅନେକ ସହାୟ ହେବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।